ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ବନ ବିଭାଗ ଫରେଷ୍ଟ ଗାର୍ଡ ସୁଜାତା ଉଝା ଜାମୁକୁଣ୍ଡା ମଧୁପୁରା କୁଷ୍ଟ କେନାଲ ରାସ୍ତାରେ ନିଜର ଡ୍ୟୁଟି କରୁଥିବା ବେଳେ ଜଣେ ବୃଦ୍ଧ ଅଖାବୁରା ଧରି ସେହି ରାସ୍ତାରେ ଯାଉଥିବାର ଦେଖି ସନ୍ଦେହରେ ଫରେଷ୍ଟ ଗାର୍ଡ ସେହି ଅଖାବୁରାଟିକୁ ତଲାସୀ କରିବାରୁ ସେଥିରେ ଏକ 3 ଫୁଟ 4 ଇଞ୍ଚ ଲମ୍ବ ଏବଂ 6 ଇଞ୍ଚ ଗୁଲେଇର ଏକ ପୁରାତନ ଚିତାବାଘର ଛାଲ ଦେଖିବାକୁ ପାଇଥିଲେ। ପରେ ଏହି ବାଘ ଛାଲଟିକୁ ଜବତ କରି ରେଞ୍ଜ ଅଫିସକୁ ହସ୍ତାନ୍ତର କରାଯାଇଥିବାର ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ।